ହାଏ, ନମସ୍କାର, ମୁଁ ନାଗାର୍ଜୁନ। Welcome back my YouTube channel. ଆଜି ପୁଣି ଥରେ ଅଛି ମୁଁ ବେଣେଗରା ଛକରେ। ଏଇଟା ହଉଛି ଦଡ଼ି ରାସ୍ତା ଆଉ ଏପଟେ ଅଛି ଜାମଜିରି ରୋଡ। ଆଉ ଇଠୁ ଏଇ ଜାଗାରୁ ଏପଟେ ହଉଛି ଆମ ଗାଁ ଗାଗଡପଦର ପଦରକୁ ରାସ୍ତା। ସେଇଟା ଆସନ୍ତୁ। ଛକ। ଆଜି ରାସ୍ତା ଦେଖନ୍ତୁ, ଏଇଠି ପର୍ଯ୍ୟନ୍ତ କାମ ହେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ଛକ, ଏଇଠି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା। ଆପଣ ଏପଟେ ଦେଖନ୍ତୁ, ଆସନ୍ତୁ, ଦେଖୁଛି, ରିଆଲିଟି ଦେଖୁଛି। ଦେଖନ୍ତୁ କେମିତି ଖାଲ ଖବଡ଼ା ରାସ୍ତା। ଏଇ ରାସ୍ତା ଦେଇ ଆମେ ତିନି ଗାଁ ନିତି ଯିବା ଆସିବା ହଉଛୁ। କଣ ଆପଣ ମାନେ ଚାହାନ୍ତି? ଯୋଉଠି ଦେଖିବ ଆମ ଖାଲ, ଏରିଆ, ଯୋଉଠି ଆମ ଦେଖିବ ଖାଲ, ଅଞ୍ଚଳରେ ଯୋଉଠି ମଧ୍ୟ ଗୋଟେ ସୁନ୍ଦର ରାସ୍ତା। ଆଉ ଏଥିରେ ମାଟି ପଡୁଛି, ପାଣି ଆସିଲେ ପୁଣି। ଯଦି ଚାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖ ଗାଇଜ, ଦେଖ କେମିତି ଖାଲ ନାଲ। ଏଇଟା ବେଣେକେରାର ନୂଆ ରାସ୍ତା। ଗାଁର ଜଣେ ନିଜ ଜମି ଦେଇକି ଜାଗାରେ ଏଇ ରାସ୍ତାକୁ ଜନ୍ମ ହେବାର ବର୍ତ୍ତମାନ 29 ବର୍ଷ, କିନ୍ତୁ ମୁଁ ଜନ୍ମ ହେବାଠାରୁ ଦେଖୁଛି ଏ ଜାଗାରେ ମାଟି ପଡୁଛି ଆଉ ଥରେ ପାଣି ଧୋଇନି। ଭାଇ, ଆମ ଅଞ୍ଚଳରେ, ଆମ ଅଞ୍ଚଳବାସୀ କଣ କଂକ୍ରିଟ ଉପରେ ଚାଲିବାର ଅଧିକାର ନାହିଁ ନା? ଆମ ଏରିଆରେ କଂକ୍ରିଟ ରୋଡ ହବ ନାହିଁ? ଭାଇ, କେତେ ଶୋଇବ? ଉଠ ଭାଇ, ସପୋର୍ଟ କର। ନିଜ ପାଇଁ ତ ନିଜେ ଲଢ। ଖାଲି ୟାକୁ ତାକୁ ହିଂସା ହେଲେ ଏପଟେ ତ କଣ ହବ? ଏପଟେ ଗାଗଡପଦର ଟସପଦର ରାସ୍ତା ଅଛି। ଆଉ ଏପଟେ ଯଦି ଦେଖିବେ, ଆପଣ କାନ୍ଦିବେ। ଏଇଟା ଆମ ପାଇଁ ଲଜ୍ଜାଜନକ କଥା ନୁହଁ କି? ଯଦି ମନେକର ଆମ ଗାଁର କୋଉ ଝିଅ ଆଉ ଗୋଟେ ଗାଁକୁ ବାହା ହେବା ପାଇଁ ଯାଉଛି, ତାଙ୍କ ଗାଁ ଲୋକ ଯଦି ଆମ ଝିଅ ଭଉଣୀକୁ ଦେଖିବା ପାଇଁ ଆସୁଛନ୍ତି, ତ ଆଗ ରାସ୍ତା ଦେଖିକି ଡରୁଛନ୍ତି, ରାସ୍ତା ଦେଖିକି ଆମକୁ ବେଜିତ କରୁଛନ୍ତି। ଆଉ ଏଇଟା କଣ ଆମ ପାଇଁ ବେଜିତର କଥା ନୁହଁ? ଗୋଟେ ପୁଅ ଗୋଟେ ବୋହୂ ପିଲାକୁ ଦେଖିବା ପାଇଁ ଗଲେ, ଗୋଟେ ବୋହୂ ପିଲାର ବି ଏ ଜାଗାକୁ ଯଦି ଆସୁଛନ୍ତି, ପ୍ରଥମେ କହୁଛନ୍ତି ରାସ୍ତା ନାହିଁ। ଭାଇ, ଯଦି ରାସ୍ତା କାମ ଆସିଛି ତ କେବେ ହେବ? ଆମେ ଜନ୍ମ ହେଇକି ଆଜିକୁ 29 ବର୍ଷ ହେଲା, କିନ୍ତୁ ଏପର୍ଯ୍ୟନ୍ତ ତ ରାସ୍ତାର କିଛି କଣ ଦେଖା ଏଇ ନାହିଁ। ଅଞ୍ଚଳକୁ ବର୍ଷା ଦିନରେ ଆସୁଛନ୍ତି ନା ନାହିଁ ମୁଁ ଜାଣିନି। ବର୍ଷା ଦିନ ଯୋଉ ଅସୁବିଧାର ସମ୍ମୁଖୀନ ଆମ ଅଞ୍ଚଳବାସୀ ହଉଛୁ, ଆପଣ ଦେଖିଲେ ବିଶ୍ୱାସ କରିବେ। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏ ଅଞ୍ଚଳରେ ବସବାସ କରୁଥିବା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବା କାମ ଆସିଛି ତାହେଲେ, କାରଣ ବର୍ତ୍ତମାନ ଗଲେ ଖରା ମାସ ଚାଲିଛି, ଆଉ ଏଇ ଖରା ମାସରେ ଯଦି କାମଟା ହୁଏ, ତାହେଲେ ଆମ ସମସ୍ତଙ୍କ ପାଇଁ ଭଲ। ଆଉ ଯଦି ଏଇ ଏମିତି ଆମେ ଶୋଇ ପଡିବା, ଜାଣିବାନି, କରିବାନି, ଆମ ପିଢି ସରିଯିବ। ଆମ ତାହେଲେ ଆମ ଜମାନା ସରିଲା ପରେ ଆଉ ଯୋଉ ଛୁଆମାନେ ଅଛନ୍ତି ତାଙ୍କ ଖାଲି ଗାଡି ମଟର ନୁହଁ, ବର୍ଷା ଦିନରେ ଏ ଜାଗାକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ଆଉ ଆପଣ ତ ଦେଖିଲେ, କଂକ୍ରିଟ ରାସ୍ତା ଛକରୁ କୋଉ ପର୍ଯ୍ୟନ୍ତ ଅଛି। ଯଦି କଂକ୍ରିଟ ରାସ୍ତାଟେ ଆମ ଅଞ୍ଚଳରେ ବେଣେକେରା, ଗାଗରପଦର, ଟସପଦରରେ ହୁଅନ୍ତା, ବର୍ଷା ଦିନରେ ଆମ ସମସ୍ତଙ୍କର ଉପକାର ହୁଅନ୍ତା ବୋଲି ମୁଁ ଭାବୁଛି। ଯଦି ଆମ ଦ୍ୱାରା ହେଇପାରୁଛି, ଆମ ସମସ୍ତଙ୍କର, ମୋର ଆଶା, ଆମ ଅଞ୍ଚଳ ଯେତିକି ବସବାସ କରୁছে ସମସ୍ତ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ବା କାମ ଆସିଛି ତାହେଲେ ଅତି ଶୀଘ୍ର କରିବା ଦରକାର। ଆଉ ଯଦି ବି କାମ ଆସିନି, ତାହେଲେ ଆମେ କିଛି କରିକି ଏଇ ରାସ୍ତାକୁ ଆଣିବା ଦରକାର ବୋଲି ମୁଁ ଭାବୁଛି। ଆଉ ଯଦି ମୋ ଭାବନାକୁ ଯଦି ଆପଣମାନେ ଭୁଲ ଭାବୁଛନ୍ତି, ତାହେଲେ ବି କମେଣ୍ଟ ମାଧ୍ୟମରେ। ଆଉ ଯଦି ଏଇ କଥାଟା ଯଦି ଆପଣ ସମସ୍ତଙ୍କ ମନକୁ ଛୁଇଁଛି, ତାହେଲେ ନିହାତି ସପୋର୍ଟ କରନ୍ତୁ, ସପୋର୍ଟ କରିବେ ବୋଲି ମୋର ଆଶା। ମାନେ ଏଇ ଯଦି କାମକୁ ଭୁଲ ଭାଲ ଅତି କହୁଛି, ଶୀଘ୍ର ସାରିଲେ ଆମ ସମସ୍ତଙ୍କ ପାଇଁ ଭଲ। ଆଉ ଏପଟେ ଯୋଉ ଗାଗଡ଼ ପଦର ଓ ପଦର ଅଛି, ସେ ଏରିଆକୁ ଯଦି ଆପଣ ଯିବେ, ତାହେଲେ ଆପଣ ଜାଣିପାରିବେ। ମୁଁ ଏ ଅଞ୍ଚଳର କିଛି ବିକାଶ ହବ ବୋଲି ଏ ଭିଡ଼ିଓଟା ବନଉଛି। ଆଉ ଯଦି ଆପଣଙ୍କୁ ଏ ଜିନିଷଟା ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗୁନି, ତାହେଲେ ବି ଜଣେଇବେ। ଆଉ ଆଉ ଗୋଟେ କଥା କହିବି, ଖାଲି ରାସ୍ତା କଥା ତ ମୁଁ କହୁନି। ମୁଁ ଚାହେଁ ମୋ ଅଞ୍ଚଳରେ ସମସ୍ତଙ୍କର ସମସ୍ତଙ୍କର କିଛି ନା କିଛି ବିକାଶ ହଉ। ଆଉ କିଛି ନା କିଛି ମୁଁ ଯେମିତି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କର କିଛି ନା କିଛି ଟିକେ ଟିକେ ହେଲେ ମଧ୍ୟ ଉପକାର କରିବାକୁ ଚାହେଁ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।